ଆଜକୁ 40 ବର୍ଷ ହେଇଗଲା, ମୁଁ ମା ସନ୍ତୋଷୀଙ୍କର ବ୍ରତ କରୁଛି। ପ୍ରଥମେ ଯେତେବେଳେ ବ୍ରତ ଆରମ୍ଭ କଲି, ଏଇ ଆମର ବାଲେଶ୍ୱର ଗୁଡ଼ିପଦାରେ ସନ୍ତୋଷୀ ମାଙ୍କର ମନ୍ଦିର ଥିଲା, ଏବେ ବି ଅଛି। ମୁଁ ଘରେ ପାରିବାରିକ ନେଇକିରି ଅଶାନ୍ତି ଦେଖାଯିବାରୁ ମୋତେ କେହି ଜଣେ ଭକ୍ତ କହିଲେ, ଏଇ ଗୁଡ଼ିପଦାରେ ମା ସନ୍ତୋଷୀଙ୍କର ମନ୍ଦିର ଅଛି, ସେଠି ଯାଇକି ମାଙ୍କ ମନ୍ଦିର ପାଖରେ ତମେ ତୁମର ଯେଉଁ ସମସ୍ୟା ରହୁଛୁ ମାଙ୍କୁ ଜଣେଇ ମାଙ୍କର ବ୍ରତ କଲେ ସମସ୍ୟା ଦୂର ହେଇଯିବ। ଏଇଟା ହେଲା ପ୍ରଥମ ଅନୁଭୂତିର କଥା। ଏଇଭଳି ମୋର ତିନି ଚାରିଟି ଅନୁଭୂତି ମୁଁ ମା ସନ୍ତୋଷୀଙ୍କ କୃପାରୁ ମୁଁ କୃପା ଲାଭ ପାଇଛି। ପ୍ରଥମ ଅନୁଭୂତି ହେଲା, ମୋର ଯେତେବେଳେ ପାରିବାରିକ ସମସ୍ୟା ଥିଲା, ମା ସନ୍ତୋଷୀଙ୍କ ମନ୍ଦିରକୁ ଯାଇକି ମାଙ୍କୁ ମୋର ଗୁହାରି ଜଣାଇଥିଲି ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ କହିଲେ, ତୁମେ ମା ସନ୍ତୋଷୀଙ୍କର ଷୋଳ ଶୁକ୍ରବାର ବ୍ରତ କର, କଲେ ମାଙ୍କ କୃପାରୁ ତୁମର ପାରିବାରିକ ସମସ୍ୟା ଦୂର ହେବ। ମୁଁ ତାଙ୍କ କଥା ମାନି ମା ସନ୍ତୋଷୀଙ୍କ ମନ୍ଦିରରେ ସନ୍ତୋଷୀ ମାଙ୍କର ଘଟ ଆଣି ମୋ ନିଜ ଘରେ ରଖି ମୁଁ ମା ସନ୍ତୋଷୀଙ୍କର ପ୍ରତ୍ୟେକ ଶୁକ୍ରବାରରେ ମା ସନ୍ତୋଷୀଙ୍କର ଯେଉଁ ବିଧିବିଧାନ ରହିଛି, ତାଙ୍କର ସନ୍ତୋଷୀ ମାଙ୍କର ଷୋଳ ଶୁକ୍ରବାର ବ୍ରତ ବହି ପଢ଼ିବା, ତାଙ୍କର ଚଣା ଗୁଡ଼ ଭୋଗ, ମାଙ୍କର ଯେଉଁ ଭୋଗ ଲାଗେ ଚଣା ଗୁଡ଼, ତାଙ୍କର ହେଲା ପ୍ରଥମ ପ୍ରସାଦ। ମା ଭକ୍ତିରେ ସମସ୍ତ କଷ୍ଟ ଦୂର କରନ୍ତି ଏବଂ ତାଙ୍କର ଭକ୍ତି ଯୋଗୁଁ ମାଙ୍କର କୌଣସି ତାଙ୍କର ସେମିତି କିଛି ଅନ୍ୟାନ୍ୟ